ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜନବୃନ୍ଦ, ବିଚାରକ ମଣ୍ଡଳୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ସଶ୍ରଦ୍ଧ ପ୍ରଣାମ ଏବଂ ପବିତ୍ର ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଏହି ଦିବସରେ ଆମେ ସମସ୍ତେ ଆମ ପ୍ରିୟ ମାତୃଭୂମି ଭାରତବର୍ଷର ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଏକତ୍ରିତ ହୋଇଛି। 1947 ମସିହା ଅଗଷ୍ଟ 15 ତାରିଖ ଆମ ଜାତୀୟ ଇତିହାସରେ ଏକ ଅବିସ୍ମରଣୀୟ ଓ ଗୌରବମୟ ଦିନ। ଦୀର୍ଘ 200 ବର୍ଷର ବ୍ରିଟିଶ ପରାଧୀନତାର ଶୃଙ୍ଖଳାକୁ ଭାଙ୍ଗି ଶହ ଶହ ବିପ୍ଳବୀଙ୍କ ଅତୁଳନୀୟ ତ୍ୟାଗ ଓ ବଳିଦାନ ବଳରେ ଆମ ଦେଶ ଏହି ଦିନ ସ୍ୱାଧୀନତାର ସୂର୍ଯ୍ୟୋଦୟ ଦେଖିଥିଲା। ଆଜି ଆମେ ଯେଉଁ ମୁକ୍ତ ଆକାଶ ତଳେ ସ୍ୱାଧୀନତାର ନିଶ୍ୱାସ ନେଉଛେ, ତାହା ପଛରେ ରହିଛି ଲକ୍ଷେ ଲକ୍ଷେ ଦେଶପ୍ରେମୀଙ୍କର କଠୋର ସଂଗ୍ରାମ ଓ ରକ୍ତପାତ। ଅହିଂସାର ପ୍ରତୀକ ମହାତ୍ମା ଗାନ୍ଧୀ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି ନାରା ଦେଇ ଜନମାନସକୁ ଜାଗ୍ରତ କରିଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବୀର ଶହୀଦ ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ଲାଲ ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ପଣ୍ଡିତ ଜବାହରଲାଲ ନେହେରୁ ଏବଂ କବିଗୁରୁ ରବୀନ୍ଦ୍ରନାଥ ଠାକୁରଙ୍କ ଭଳି ମହାନାୟକମାନଙ୍କର ଅବଦାନ ଅତୁଳନୀୟ। ଏହି ଶୁଭ ଅବସରରେ ଆମ ଓଡ଼ିଶାର ବୀରପୁତ୍ରମାନଙ୍କୁ ମନେ ନ ପକାଇଲେ ଆମର ଭାଷଣ ଅଧୁରା ରହିଯିବ। ପାଇକ ବିଦ୍ରୋହର ମହାନ ନାୟକ ବକ୍ସି ଜଗବନ୍ଧୁ, କ୍ରାନ୍ତିକାରୀ ବୀର ସୁରେନ୍ଦ୍ର ସାଏ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଆଦିବାସୀ ନେତା ଲକ୍ଷ୍ମଣ ନାୟକ ଏବଂ ରକ୍ତତୀର୍ଥ ଇରମର ଅଗଣିତ ଶହୀଦମାନଙ୍କର ଆତ୍ମବଳିଦାନ ଆମ ରକ୍ତରେ ସଦାସର୍ବଦା ଦେଶପ୍ରେମର ଶିହରଣ ସୃଷ୍ଟି କରେ। ଆଜିର ଏହି ପବିତ୍ର ଦିନରେ ମୁଁ ସେହି ସମସ୍ତ ମହାନ ଆତ୍ମଙ୍କ ଚରଣରେ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସ୍ୱାଧୀନତା ପରଠାରୁ ଆମ ଦେଶ ଭାରତ ବିଶ୍ୱ ଦରବାରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କୃଷି, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ମହାକାଶ ଗବେଷଣା, ପାରମାଣିକ ଶକ୍ତି ଏବଂ ଅର୍ଥନୀତି କ୍ଷେତ୍ରରେ ଭାରତର ପ୍ରଗତି ପ୍ରଶଂସନୀୟ। ଚନ୍ଦ୍ରଯାନ ଏବଂ ଆଦିତ୍ୟ L1 ଭଳି ସଫଳ ମହାକାଶ ଅଭିଯାନ ଆମର ବିଜ୍ଞାନ ଓ ବୈଷୟିକ ଜ୍ଞାନକୌଶଳର ଶ୍ରେଷ୍ଠତାକୁ ପ୍ରମାଣ କରିଛି। ବିଶ୍ୱର ସବୁଠାରୁ ବୃହତ୍ ଗଣତାନ୍ତ୍ରିକ ଦେଶ ଭାବେ ଭାରତ ଆଜି ବିଶ୍ୱର ଏକ ପ୍ରମୁଖ ଆର୍ଥିକ ଓ ସାମରିକ ଶକ୍ତି ଭାବେ ଉଭା ହୋଇଛି। ତେବେ କେବଳ ଜାତୀୟ ପତାକା ଉତ୍ତୋଳନ କରିବା ଓ ଦେଶାତ୍ମବୋଧକ ସଙ୍ଗୀତ ଗାନ କରିବାରେ ସ୍ୱାଧୀନତା ଦିବସର କର୍ତ୍ତବ୍ୟ ଶେଷ ହୋଇଯାଏ ନାହିଁ। ଆଜି ବି ଆମ ସମାଜରେ ଦୁର୍ନୀତି, ଗରିବ, ଅଶିକ୍ଷା, ବେକାରୀ, ଜାତିବାଦ ଏବଂ ପରିବେଶ ପ୍ରଦୂଷଣ ଭଳି ଅନେକ ସମସ୍ୟା ଆହ୍ୱାନ ହୋଇ ଛିଡ଼ା ହୋଇଛି। ପ୍ରକୃତ ସ୍ୱାଧୀନତା ସେତିକିବେଳେ ସାର୍ଥକ ହେବ ଯେତେବେଳେ ଦେଶର ପ୍ରତ୍ୟେକ ନାଗରିକ ଶିକ୍ଷା, ସ୍ୱାସ୍ଥ୍ୟ, ନିରାପତ୍ତା ଓ ସମାନ ଅଧିକାର ପାଇପାରିବେ। ଯୁବପିଢ଼ି ହେଉଛନ୍ତି ଦେଶର ଭବିଷ୍ୟତ। ଆମର କର୍ତ୍ତବ୍ୟ ହେଉଛି ଦେଶର ଏକତା, ଅଖଣ୍ଡତା ଓ ଶାନ୍ତି ପ୍ରତିଷ୍ଠା ପାଇଁ କାର୍ଯ୍ୟ କରିବା। ନିଜ କର୍ତ୍ତବ୍ୟକୁ ନିଷ୍ଠାର ସହ ପାଳନ କରିବା, ନିଜ ଆଖପାଖକୁ ସ୍ୱଚ୍ଛ ରଖିବା, ଜଳ ଓ ପରିବେଶର ସୁରକ୍ଷା କରିବା ଏବଂ ନାରୀ ସମ୍ମାନକୁ ପ୍ରାଧାନ୍ୟ ଦେବା ମଧ୍ୟ ଦେଶ ସେବାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଆସନ୍ତୁ ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସରେ ଆମେ ସମସ୍ତେ ସଂକଳ୍ପ ନେବା। ଆମେ ଜାତି, ଧର୍ମ, ବର୍ଣ୍ଣ ଓ ଭାଷାର ଭେଦଭାବ ଭୁଲି ଏକଜୁଟ ହୋଇ ନିଜ ମାତୃଭୂମିର ପ୍ରଗତି, ସୁରକ୍ଷା ଓ ସମ୍ମାନ ପାଇଁ ନିରନ୍ତର କାର୍ଯ୍ୟ କରିବା। ଶାରୀରିକ ଗୁଲାମୀରୁ ମୁକ୍ତି ମିଳିସାରିଛି। ଆସ ଆଜି ବିଚାର ଓ ସଂସ୍କାରକୁ ସମୃଦ୍ଧ କରିବା। ମିଳିମିଶି ଆମେ ସମସ୍ତେ ଶ୍ରେଷ୍ଠ ଓ ସମର୍ଥ ଭାରତ ଗଢ଼ିବା। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।